ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଥିବା ଅମରପାଲି ଗ୍ରାମରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସଙ୍କଟ। ଗ୍ରାମରେ ଥିବା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ 8 ମାସ ହେବ ଅଚଳ ହୋଇପଡ଼ିଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗ୍ରାମର ଲୋକସଂଖ୍ୟା ପ୍ରାୟ 2500ରୁ ଅଧିକ ହେବ। ଏବେ ପ୍ରକଳ୍ପ ଅଚଳ ହୋଇଥିବାରୁ ଲୋକେ ପାଣି ଟିକେ ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମରେ ଥିବା ପୋଖରୀଗୁଡ଼ିକ ଏବେ ଶୁଖିଲା ପଡ଼ିଥିବା ବେଳେ ନଳକୂପଗୁଡ଼ିକରୁ ଆବଶ୍ୟକଠାରୁ ଅଳ୍ପ ପାଣି ବାହାରୁଛି। ତା ସହ ନଳକୂପରୁ ଫ୍ଲୋରାଇଡ଼ଯୁକ୍ତ ପାଣି ବାହାରୁଛି। ଲୋକେ ବାଧ୍ୟ ହୋଇ ଗ୍ରାମରେ ଥିବା ଉକ୍ତ ନଳକୂପରେ ନିର୍ଭର କରୁଛନ୍ତି। ବହୁତ ଅସୁବିଧାରେ ଚଲୁଛୁଁ। ବର୍ଷା ହେଲେ ଗଲା ପାଣି ନଳକୂପ ଟୁଡ଼ି ଯାଉଛେ, ପାଣି ନେଇ ନାଇଁ ପାରା, ବହୁତ ଅସୁବିଧାରେ ନେଉଛୁଁ। ପାଣି ନାଇଁ ଅଭାବ ହେଉଛେ, ପାଣି ଟାଙ୍କି ହେଇଯାଏ, ପାଣି ନାଇଁ ଦେବାରକେ ଆର କିଛି ହନ୍ତା ନାଇଁ କରବାରକେ। ଖରାଦିନେ ବହୁତ ଅସୁବିଧା ହେଉଛେ, ଗଲା ବୋରିଂ ମାନ ଗଲା ନାଇଁ ଛାଡ଼ବା, ବନ୍ଦ ହେଇକି ସବୁ ପଡ଼ିଛେ, ନାଇଁ ଦେବାରକେ ପାଣି ମାନ। ପାଣି ଆମ ଗାଁରେ ପାଣି ନାଇଁ ବାହାରବାକେ ଅସୁବିଧା ବହୁତ ହେଉଛୁଁ। ଯୁଗି ଯୁଗିକିରି ପାଣି ସବୁ ନଳକୂପମାନଙ୍କୁ ସବୁ ଠାଡ଼ ଠାଡ଼ ହେଇକି ମାଇଜି ଯାକ ସବୁ ବସି ଉଠିକିରି ପାଣି ନେଉଛୁଁ। ବୋରିଂ ଯେ ବିଗିଡ଼ିକି 2 ବରଷ ହେଲା ପଡ଼ିଛେ, ସଜାବାର ନାଇଁ। ଅମରପାଲି ଗ୍ରାମ ଦେଇ ନୂତନ ଭାବେ ପିଡବ୍ଲ୍ୟୁଡି ବିଭାଗ ତରଫରୁ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ଯୋଗୁଁ ସବୁ ଷ୍ଟାଣ୍ଡପୋଷ୍ଟ ଓ ପାଇପ୍ଲାଇନ୍କୁ ଖୋଳି ଦିଆଯାଇଥିଲା, ଫଳରେ ସେଦିନଠାରୁ ଜଳ ଯୋଗାଣ ହେଉନାହିଁ। ଗତବର୍ଷ ଗ୍ରୀଷ୍ମରେ ଉକ୍ତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରକଳ୍ପରୁ ନୂତନ ପାଇପ୍ଲାଇନ୍ ବିଛାଇବା ସହିତ ଷ୍ଟାଣ୍ଡପୋଷ୍ଟ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। କାମ ଆରମ୍ଭ ହୋଇଥିଲା କିନ୍ତୁ ଅଧାରେ କାମ ଛାଡ଼ି ଚାଲିଯାଇଥିଲେ ଠିକାଦାର। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ଦେଶରେ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ଏହାର ମୁକାବିଲା କରିବା ପାଇଁ ଜିଲ୍ଲାପାଳ ଅଚଳ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଥିବା ଦେଖିବାକୁ ମିଳୁଛି। ଆଉ ଦୀର୍ଘ 2 ବର୍ଷ ହେଲା ଆମର ଗାଁରେ ଜଳ ଯୋଗାଣ ନାହିଁ ପାରବାକେ। ଆଉ ଏ ଜାଗାରେ ସବୁ କିଛି ଅଛେ, ଟାଙ୍କି ଅଛେ, ସବୁ ଅଛେ। ବାକି କଥା ହେଲା ଯେ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ କରାଗଲା ପିଡବ୍ଲ୍ୟୁଡି ତରଫରୁ, ସବୁ ଷ୍ଟାଣ୍ଡପୋଷ୍ଟ ଅଲଗା ଦିଆଗଲା, ପାଇପ୍ଲାଇନ୍ ଅଲଗା ଦିଆଗଲା, କିନ୍ତୁ ସେ ଠିକା ସଂସ୍ଥା ଆସିକିରି କାମ ଦିନେ କି 2 ଦିନ କଲା, ତାପରେ ସେ ପଳାଲା। ସେଦିନଠାରୁ ଆମେ ଅଭିଯୋଗ କଲେ ବି କେହି ନାଇଁ ଶୁଣିବାକେ, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ଆଡବ୍ଲ୍ୟୁଏସ୍ଏସ୍ ବିଭାଗ ଶୁଣୁଛି, ନା ସ୍ଥାନୀୟ ଜନପ୍ରତିନିଧିମାନେ ଶୁଣୁଛନ୍, କେହି ନାଇଁ ଶୁଣିବାକେ, ଯାହା ଫଳରେ 2 ବର୍ଷ ହେଲା ପାନୀୟ ଜଳର ବହୁତ ସମସ୍ୟା ସୃଷ୍ଟି ହେଉଛି। ଆମର ଯେଉଁଠି ଯେଉଁଠି ପାଣିର ବି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି, ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଇନ୍ସ୍ୟୋର୍ କରୁଛୁ। ପ୍ରକଳ୍ପ ଅଛି ହେଲେ ଆସୁନି ପାଣି, ଦୀର୍ଘ 2 ବର୍ଷ ହେଲା ପ୍ରକଳ୍ପ ଅଚଳ ଯୋଗୁଁ ବଡ଼ ଦହଗଞ୍ଜ ହେଉଛନ୍ତି ଅମରପାଲି ଗ୍ରାମବାସୀ। 2500 ଲୋକ ବିଶିଷ୍ଟ ଏହି ଗାଁରେ ପାଣି ପାଇଁ ବଡ଼ କଷ୍ଟରେ ଚଳୁଛନ୍ତି, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଅମରପାଲି ଗାଁରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।